Hello friends, welcome to our Genius Junction channel. Today topic ରାଣ୍ଡି ପୁଅ ଅନନ୍ତା ବ୍ୟାସ କବି ଫକୀର ମୋହନ ସେନାପତି। ମଣିଷର ତ୍ୟାଗ ଓ ଉତ୍ସର୍ଗୀକୃତ ଜୀବନ ତାକୁ କରିଥାଏ ମାନବରୁ ମାଧବରେ ରୂପାନ୍ତରିତ। ସେତେବେଳେ ବ୍ୟକ୍ତି ଆଉ ବ୍ୟକ୍ତି ହୋଇ ରହେ ନାହିଁ, ବରଂ ଏକ ମାନବିକ ଚେତନାରେ ହୋଇଥାଏ ରୂପାନ୍ତରିତ। କ୍ଷୁଦ୍ର ମଧ୍ୟରେ ବୃହତ୍ ଏ ଭାବଧାରା ତାଙ୍କୁ କାଳ କାଳ ପାଇଁ ଅମର କରିଦେଇଥାଏ ଇତିହାସ ପୃଷ୍ଠାରେ। ସେ ଆଉ ଜୀବନ୍ଧୁ ମଣିଷର ପରିଚୟ ନେଇ ବଞ୍ଚେ ନାହିଁ, ସେ ହୋଇଉଠେ ଏକ ଆଦର୍ଶ। ଜନ୍ମ ଓ ମୃତ୍ୟୁର ପାର୍ଥକ୍ୟ ରେଖା ମଧ୍ୟରେ ସେ ଆବଦ୍ଧ ହୋଇ ରହେ ନାହିଁ। ଦେବକୀର ବାଳୁଙ୍ଗା ହୁଣ୍ଡା ଗୁଣ୍ଡା ପୁଅ ଅନନ୍ତା ଉତ୍ସର୍ଗୀକୃତ ମାନବିକତାର ଗୋଟିଏ ମୁଗ୍ଧ ରୂପ। ତାର ଆଚରଣ ସମାଜରେ ଶଙ୍କା ସୃଷ୍ଟି କରିଥିଲେ ହେଁ ତାର ଆତ୍ମବଳିଦାନ ହିଁ ପ୍ରମାଣିତ କରିଦେଇଛି ତାର ଦେବତ୍ୱର ମହିମାକୁ। ତାର ଜାନୁବ ଦେହ ମଧ୍ୟରେ ଦେବତ୍ୱର ଯେଉଁ ମହିମା ପ୍ରକଟିତ ହୋଇଛି, କାଳ ବକ୍ଷରେ ତାହା ରହିଯାଇଛି ଚିର ଅମ୍ଳାନ। ସବଳ ମହାକୁଡ଼ ଅରଫ ସୁବଳ ସିଂହର ବାପ ଅମଳର ଗୋଟିଏ ମହିଷୀ ପଲ ଥିଲା। ମହାକୁଡ଼ ହରିଶପୁର ବଣ ଭିତରେ ପଲାରେ ସବୁବେଳେ ଥାଏ। ଶୀତ ବର୍ଷା ଖରା କାକର ତା ପକ୍ଷରେ ସବୁ ସମାନ। ତାଳପତ୍ର ଟପରରେ ମୁଣ୍ଡରେ ଦେଇ ମଇଁଷିଙ୍କ ସେବାରେ ନିଜକୁ ନିୟୋଜିତ କରିଥାଏ। ସେହି କୁଡ଼ିଆ ହିଁ ଘର ଆଶ୍ରୟସ୍ଥଳ। ସେ କୁହାଟ ମାରିଦେଲେ ମଇଁଷିମାନେ ତା ନିକଟକୁ ଆସିଯାଆନ୍ତି। ସେହି ମଇଁଷି କ୍ଷୀରରେ ଚାଉଳ ପକାଇ ବଣର ଫଳ ମୂଳ ସହିତ ତାର ଜୀବିକା ନିର୍ବାହ କରିଥାଏ। ଅଚାନକ ଭାବେ ମଇଁଷି ବସନ୍ତ ଠାକୁରାଣୀ ରୋଗରେ ମୃତ୍ୟୁବରଣ କରିଲେ। ସେଗୁଡ଼ିକ ମରିବା ପରେ ସୁବଳ ସିଂ ଭାଙ୍ଗି ପଡ଼ିଲା। ସେ ଭାଙ୍ଗି ପଡ଼ିବାରୁ ତାର ସ୍ତ୍ରୀ ତାକୁ ଧୈର୍ଯ୍ୟ ଦେଲା। ଜମିଦାରଙ୍କ ପାଖରେ ରହି ସେ ତାଙ୍କର ମଇଁଷି ଜଗି ଶେଠ ହେଲା। ଶୀତଦିନେ ପୁଲିସ ସାହେବ ମକରାମପୁର ଫାଣ୍ଡିକୁ ଆସି ଆଶ୍ରମ ଫାଣ୍ଡି ପାଖ ତୋଟାରେ ଡେରା ପକାଇଥାନ୍ତି। ସେଠାରେ ବହୁତ ଚଢ଼େଇ। ସାହେବଙ୍କ ଶିକାରରେ ଦୁଇଟି ବାଜ ପକ୍ଷୀକୁ ବନ୍ଧୁକ ବାଜି ପାଣି ମଝିରେ ପଡ଼ିଗଲି। ମହାକୁଡ଼ ପାଣି ଭିତରେ ପଶିଯାଇ ସେହି ବାଜ ଦୁଇଟିକୁ ଆଣି ସାହେବଙ୍କ ପାଖରେ ରଖିଲେ। ସାହେବ ବହୁତ ଖୁସି ହୋଇଗଲେ। ତାକୁ ଗୋଟିଏ ଚାକିରି ଦେବା ପାଇଁ ଇଚ୍ଛା କରିଥିଲେ। ସୁବଳ ଚାକିରି କଥା ଘରେ ନ ପଚାରି କିଛି କହିବ ନାହିଁ ବୋଲି କହିଲା। ଘରେ ପଚାରି ଯାଇ ଚାକିରି କଲା କନଷ୍ଟେବଲର। ସେ ସାହେବଙ୍କ ଅର୍ଦ୍ଦଳି ହୋଇ ରହିଲା। ସୁବଳ ସିଂ ନଥିଲେ ସାହେବ ଶିକାର ପାଇଁ ବାହାରି ପାରନ୍ତି ନାହିଁ। ସୁବଳ ଉପରେ ସାହେବଙ୍କ ଅନୁଗ୍ରହ ଦେଖୁ ଭଲ ଭଲ ଲୋକମାନେ ଅନୁକରଣ କରିଥାନ୍ତି। ଏଥିରେ ତାର ଦରମା ହୋଇଯାଏ। ସୁବଳ 3 ବର୍ଷ ଚାକିରି ପରେ ପୁଲିସ ସାହେବ ଓ ମାଜିଷ୍ଟ୍ରେଟ ସାହେବ ମିଶି ଡମପଡ଼ା ବଣକୁ ଶିକାର କରିବା ଯାଇ ଗୋଟିଏ କେନ୍ଦୁଆକୁ ଗୁଳି କରି ମାରିଥାନ୍ତି। ସେ ତଳେ ବଣରେ ପଡ଼ି ରଡ଼ି କରୁଥାଏ। ସାହେବ ପାଖରେ ସମସ୍ତେ ଥାଆନ୍ତି, କିନ୍ତୁ ତାକୁ ଆଣିବା ପାଇଁ କେହି ଗଲେ ନାହିଁ। ସୁବଳ ମୁହଁକୁ ଚାହିଁଲେ ସାହେବ। ସେ କିଛି ନ କହି ବଣରେ ପଶିଲେ। ତାଙ୍କ ପାଖରେ ପୂର୍ବରୁ ଠେଙ୍ଗାଟି ଥାଏ। ମୁଣ୍ଡରେ 4 ପାହାର ଦେଇ ସେ ଲାଞ୍ଜ ଧରି ଆଣି ଥୋଇଦେଲେ ସାହେବଙ୍କ ଆଗରେ। ନଗଦ 20 ଟଙ୍କା, ବକ୍ସିସ 15 ଟଙ୍କା ଦରମା ଜମାଦାରୀ। ସାହେବଙ୍କ ସଙ୍ଗେ ଶିକାର ଯୋଗାଇ ଦେଇ ତାଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରିଲା। କିନ୍ତୁ କିଛି ଦିନ ପରେ ଆକସ୍ମିକ ଭାବେ ତାର ମୃତ୍ୟୁ ଘଟିଲା। ସିଂହାଣୀର ମନ ଭାଙ୍ଗିଗଲେ ମଧ୍ୟ ଦେହରେ ଯେପରି ବଳ, ମନରେ ସେପରି ସାହସ। ବିପଦରେ ପଡ଼ିଲେ ମଧ୍ୟ ସେ ହଟିବାର ନୁହେଁ। ସିଂହାଣୀ ଅଲଙ୍କାର ପ୍ରିୟ। ତେଣୁ ସ୍ୱାମୀର ଶୁଦ୍ଧକ୍ରିୟାରେ ସେ ବସନ ଭୂଷଣ ପୁନର୍ବାର ପରିଧାନ କଲା। ତାର ସାହସ ଓ ଧୈର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଥିଲେ। ଦିନେ ଚୋର ସିଂହାଣୀ ଘରେ ପଶିଲା। ନିଜର ଶକ୍ତି ବଳରେ ସେ ତାକୁ ଜବତ କରିପାରିଥିଲା। ଏପରି ମାଡ଼ ମାରିଥିଲା ଯେ ସେ କିଛି ଦିନ ଧରି ବାହାରକୁ ବାହାରି ନଥିଲା। ସିଂହାଣୀଙ୍କର 4 ବର୍ଷର ପୁଅ ଅନନ୍ତା ସିଂହାଣୀ ଦହି ବିକି ନିଜ ପରିବାରର ପେଟ ପୋଷଣ କରନ୍ତି। ସିଂହାଣୀର ବହୁ ନାମ ଥିଲା। ଦେବକୀ, ଗୌଡ଼ୁଣୀ, ମହାକୁଡ଼ୁଣୀ, ତାଡ଼କସୁରୀ, ନନ୍ଦିଘୋଷ ରଥ ଏଗୁଡ଼ିକ ତାର ଅଜ୍ଞାତରେ ଲୋକମାନେ କହୁଥିଲେ। ସିଂହାଣୀ ତାର ପୁଅର ଯତ୍ନ ନିଏ। ତାକୁ ଖାଦ୍ୟପେୟର
ବନ୍ଦୋବସ୍ତ କରିଥାଏ, ଯାହା ଫଳରେ ଅଳ୍ପ ବୟସର ପିଲା ବି ବୟସ୍କ ଭଳି ଦୃଶ୍ୟମାନ ହୁଏ। ଖାଦ୍ୟ ହେଉଛି ଚାଉଳ 5 ସେର, ଚପା ମିଶା ବିରି ଡାଲି କଂସାଏ, ନହେଲେ ଶାଗ ସିଝାସିଝି କରି ପୁଅ ପାଖରେ କଂସାଏ ଦିଏ। ଭାତ ଖାଇସାରି ଅନନ୍ତା 4 ସେର କଞ୍ଚା ଦୁଧ ପିଏ। ଅତ୍ୟନ୍ତ ସ୍ୱାସ୍ଥ୍ୟବାନ ଅନନ୍ତା ନାନା ପ୍ରକାର ଅସ୍ୱାଭାବିକର କାରଣ ହେଲା। ବିଭିନ୍ନ ଲୋକଙ୍କ ବାଡ଼ି ବଗିଚାର ବିଭିନ୍ନ ପ୍ରକାର ଫୁଲ ଫଳ ଚୋରି କରିବାରେ ବହୁ ଆପରି ଅଭିଯୋଗ ଆସି ପହଞ୍ଚେ, କିନ୍ତୁ ସିଂହାଣୀ ନିଜ ପୁଅର ଦୋଷ ନ ଧରି ଅନ୍ୟମାନଙ୍କୁ ଦୋଷାରୋପ କରେ। ତାର ପ୍ରକୋପରେ ସମସ୍ତ ଭୀତତ୍ରସ୍ତ ହୋଇପଡ଼ନ୍ତି। କେହି କିଛି କହେ ନାହିଁ। ଆକସ୍ମିକରେ ସିଂହାଣୀର ଦୃଷ୍ଟି ପଡ଼ିଲା ଅବଧାନ ପିଲାଙ୍କ ପାଠ ପଢ଼ାଉଛନ୍ତି। ନିଜ ପୁଅକୁ ଶିକ୍ଷିତ କରିବାର ଲାଳସା ତାର ମନ ମନ୍ଦିରରେ ଅଙ୍କୁରିତ ହୁଏ। ସିଂହାଣୀ ଅବଧାନଙ୍କ ପାଖକୁ ପୁଅକୁ ପଠାଇଲା, କିନ୍ତୁ ନିଷ୍ଫଳ ହେଲା। ବହୁ ମାଡ଼ ଖାଇଲା ପରେ ତାକୁ ବିଛୁଆତିର ମାଡ଼ ହେଲା। କଷ୍ଟ ପାଇ ଅନ୍ତା ପାଠରେ ମନ ଦେଲା, କିନ୍ତୁ ଗୁରୁଙ୍କ ପ୍ରତିଶୋଧର ଉପାୟ ଚିନ୍ତା କଲା। ଆକସ୍ମିକ ଗୁରୁ ବହ୍ରେ ଦେଶ ଯିବା ପାଇଁ ଅନ୍ତାକୁ ପାଣି ଆଣିବାର ନିର୍ଦ୍ଦେଶ ଦେଲେ। ଏହି ସୁଯୋଗରେ ସେ ପାଣିରେ ବାଇଡ଼କ ମଞ୍ଜି ଭରି ଗୁରୁଙ୍କୁ ଦେଲା। ଗୁରୁ ଏପରିକି ସଂଜ୍ଞାହୀନ ହେଲେ। ସୁସ୍ଥ ହେଲା ପରେ ଅନନ୍ତା ଘରକୁ ଗଲେ ତାକୁ ପ୍ରହାର କରିବା ଉଦ୍ଦେଶ୍ୟରେ, କିନ୍ତୁ ତା ମାଆର ଗାଳି ବର୍ଷଣରେ ଅବଧାନ ଜୀବନ ରକ୍ଷା କରି ପ୍ରତ୍ୟାବର୍ତ୍ତନ କଲେ। ଅନନ୍ତାର ପାଠପଢ଼ା ବନ୍ଦ ହେଲା। ପୂର୍ବ ଅଭ୍ୟାସ ବଳବତ୍ତର ହୋଇ ରହିଲା। ଅତ୍ୟାଚାର ନିର୍ଯାତନା କାହାକୁ ଦିଏ ନାହିଁ, ବରଂ ତାକୁ ସ୍ନେହ ସମ୍ଭାଷଣ କଲେ ଯେ। ସୁସ୍ଥ ହେଲା ପରେ ଅନନ୍ତା ଘରକୁ ଗଲେ ତାକୁ ପ୍ରହାର କରିବା ଉଦ୍ଦେଶ୍ୟରେ, କିନ୍ତୁ ତା ମାଆର ଗାଳି ବର୍ଷଣରେ ଅବଧାନେ ଜୀବନ ରକ୍ଷା କରି ପ୍ରତ୍ୟାବର୍ତ୍ତନ କଲେ। ଅନନ୍ତାର ପାଠପଢ଼ା ବନ୍ଦ ହେଲା। ପୂର୍ବ ଅଭ୍ୟାସ ବଳବତ୍ତର ହୋଇ ରହିଲା। ଅତ୍ୟାଚାର ନିର୍ଯାତନା କାହାକୁ ଦିଏ ନାହିଁ, ବରଂ ତାକୁ ସ୍ନେହ ସମ୍ଭାଷଣ କଲେ ସେ ବହୁ ଲୋକଙ୍କର ବହୁ ଉପକାର କରିଥାଏ, କିନ୍ତୁ ତା ଉପରେ ଜୋର ଜବରଦସ୍ତି କଲେ ସେ କୌଣସି କଥାକୁ ଭ୍ରୂକ୍ଷେପ କରିନଥାଏ। ଜଣେ ଦୟାଶୀଳ ଓ ସ୍ନେହୀ ପିଲାଟି ସମସ୍ତଙ୍କର ଆଦର ପାତ୍ର, ପୁଣି ସମସ୍ତ ଭିତ୍ର ଶତ୍ରୁ। ବିକ୍ରମ ରାୟପୁର ଗାଁ ଭାର୍ଗବୀ ନଦୀର ଉତ୍ତର କୂଳରେ ଅବସ୍ଥିତ। ଆକସ୍ମିକ ଭାବେ ବର୍ଷା ହେଲା। ନଦୀରେ ବନ୍ୟା ପ୍ଳସାବିତ ହେଲା। ଗ୍ରାମ ଲୋକମାନେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଭୟଭୀତ। ପାଣି ଗାଁ ଭିତରେ ପ୍ରବେଶ କଲା। ଲୋକଙ୍କ ଧନଜୀବନ ବିପଦପୂର୍ଣ୍ଣ। ବିନୋଦ ବିହାରୀ ଠାକୁରଙ୍କ ସିଂହଦ୍ୱାର କବାଟ 5 ହାତ ଭଜା, 4 ହାତ ଚଉଡ଼ା। ତାକୁ ନାହିଁ ପକାଇ ମୁଣ୍ଡାଇ ଦେଇଥାଏ। ଗାଁ ଦାଣ୍ଡ ପାଖରେ ପାର୍ବତୀ ମାଆର ମେଳାରେ ଗୋଟିଏ ବ୍ରେଲି ପଡ଼ିଥାଏ। ତାକୁ କାଖରେ କାଳିଲା। ତାହାକୁ ସୁଅ ପାଖରେ ପକାଇ ମାଟି ପକାଅ ବୋଲି ନିର୍ଦ୍ଦେଶ ଦେଲା। ଲୋକମାନେ ମାଟି ପକାଇଲେ। ଆହୁରି ପକା ଶବ୍ଦ ସେ ନିଜେ ପୋତି ହୋଇଗଲା। ମାଟିରେ ପାଣି ପ୍ରବେଶ କରିପାରିଲା ନାହିଁ। ଗ୍ରାମବାସୀ ଧନ୍ୟ ଧନ୍ୟ ପ୍ରଶଂସା କଲେ। ଅନନାପରର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଲା। କିଛି ସମୟ ପରେ ସିଂହାଣୀ ପୁଅଙ୍କୁ ଖୋଜି ନ ପାଇ ସେ ବନ୍ୟା ଜଳରେ ହଜିଗଲା। ଉଭୟଙ୍କର ତ୍ୟାଗ, ପରହିତକାମୀ ଚିନ୍ତା ଓ ଉଦାରତା ଓ ଆତ୍ମୋତ୍ସର୍ଗ ଯୁଗ ଯୁଗ ପାଇଁ ତାଙ୍କୁ କାଳ ଜୟୀ କରିପାରିଲା। ରାଣ୍ଡି ପୁଅ ଅନନ୍ତା ଫକୀରମୋହନଙ୍କ ଦ୍ୱାରା ରଚିତ। ଏଥିରେ ରାଣ୍ଡି ପୁଅ ଅନନ୍ତାର ଜୀବନ କାହାଣୀ ପରିପ୍ରକାଶ ହୋଇଛି। ତାର ନାମ ଅନୁସାରେ ଗଳ୍ପଟିର ନାମକରଣ। So friends, if you like our video, then hit the like button, share it to your friends, and do not forget to subscribe our channel. Until then, take care. Thank you. Love you all. Bye bye.